हे ଶୁଣିକି ଆଜି ଦିନ ତମାମରେ ସୁନ୍ଦର ଭାବରେ ଚାଟିଏ ପ୍ରସ୍ତୁତ କରିଛି। କାହିଁକି ଆଜିକାଲି ନିଜ ଘର ବି ଦିନକୁ ଦିନ କୁଣିଆ ଘର ପରି ଲାଗୁଛି। ହଁ, ବହୁତ ଦିନ ପରେ ମୁଁ ଘରକୁ ଫେରିଲି। ହେଲେ ବର୍ତ୍ତମାନ ସମୟରେ ସମୟକୁ କିପରି ସଦୁପଯୋଗ କରିବା, ଗୋଟେ ମା ତା ଛୁଆକୁ ନିଶ୍ଚୟ ଏଇଟା ଶିକ୍ଷା ଦେଇଛି। ନଚେତ୍ ଗୋଟେ ପୁଅ ହେଉ ବା ଝିଅ ନିଜ ଫ୍ୟୁଚର ଆଉ କ୍ୟାରିୟରରେ ସମୟ ଦେଇ ଛୁଟିରେ ଆସିଲେ କେହି ସାଙ୍ଗସାଥିରେ ମଜିଯାଆନ୍ତି, କେହି ସାଙ୍ଗସାଥିରେ ମଜିଯାଆନ୍ତି। ହେଲେ ଆମେ ଏପରି କିଛି କେବଳ ନିଜ ଭିତରେ ନିଜ ପରିବାରକୁ ହିଁ ଖୋଜିଥାନ୍ତି। କଥାରେ ଅଛି, ଆଜିର କଥା କାଲିକୁ ନଥାଏ। ହେଲେ ଛୋଟ ଛୋଟ କଥାକୁ ଧରି ନ ବସି ମଣିଷ ବହୁତ ଆଗକୁ ବଢ଼ିଯାଏ। କେବଳ ରହିଯାଏ ତାର ସ୍ମୃତି ଆଉ ବହିଯାଏ ଶାନ୍ତହୀନ ପବନ ପରି ସମୟ। ପ୍ରତି ପରିବାରରେ ଘର ଶ୍ରୀମନ୍ଦିରରେ ଆବୃତ କରି ରଖିଛି। କାଳେ କୁହାଯାଏ ସେ ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ, ହେଲେ ମୋ ଶ୍ରୀମନ୍ଦିରରେ ତ ଶଙ୍ଖ ବାଜୁଛି। ଆଉ ଦିନ ତମାମରେ ଦିନ ତ ଆଜି ସରିଯାଇଛି, ଆଉ ମୋ ଘର ଆଜିକାଲି ଦିନକୁ ଦିନ ମୋତେ କୁଣିଆ ଘର ପରି ଲାଗୁଛି।